ଦୁହିତା ପତ୍ରିକାରେ ପ୍ରକାଶିତ ମୋର କବିତା ଝିଅ। ସେହି ତ ଝିଅ ଯେ ବେଳେବେଳେ ଅନ୍ଧାର ସହ ମିତ ବସେ, ତାରାମାନଙ୍କ ସହ କଥା ହୁଏ, ନିଜ ହାତ ପାପୁଲିରେ ଆକାଶର ଜହ୍ନ ଧରିବାକୁ ଇଚ୍ଛା ରଖେ, କଳା ମେଘକୁ ବେଳେବେଳେ ଓଢ଼ଣୀ କରି ପିନ୍ଧେ, ବହଳେ ଅନ୍ତରର କୋହକୁ କଜଳ କରି ନାଏ, ବିନା କାରଣରେ କେବେ ନିଜ ସହ କଥା ହୁଏ, ପୁଣି କେବେ ଗୁମ୍ ସୁମ୍ ହୋଇ ସାରା ରାତି ଲୁହରେ ତକିଆ ଭିଜାଏ। ଚୁଲି ମୁଣ୍ଡର ଧୂଆଁରେ ନିଜ ପ୍ରତିବିମ୍ବ ଆଙ୍କେ, ପଖାଳ କଂସା ସହ ଭାଗ୍ୟକୁ ଯୋଡ଼େ। ସେହି ତ ଝିଅ ଯେ ସବୁ ଦେଖି ନ ଦେଖିବାର ଅଭିନୟ କରେ, ନିଜ ଭିତରେ ଅହରହ ମରୁଥାଏ, ଜୀବନ ଜଞ୍ଜାଳକୁ ଗହଣା କରି ପିନ୍ଧେ, ନିଜ ଜୀବନ ସାଥୀକୁ କେବେ ପ୍ରେମିକ ଆଉ କେବେ ପ୍ରଭୁ ଭାବେ, ନିଜକୁ ଛାଡ଼ି ଅନ୍ୟ ସୁଖ ପାଇଁ ମନ୍ଦିରରେ ମୁଣ୍ଡ କୋଡ଼େ, ଅନୁଶାସନ ଭିତରେ ଶ୍ୱାସରୁଦ୍ଧ ହେଲେ ବି ଅଭିଯୋଗ କରିବାକୁ କୁଣ୍ଠାବୋଧ କରେ, ଗୋଟେ ପାହାଡ଼ି ଝରଣା ପରି ଖାଲ ଖମା ଡେଇଁ ଆଗକୁ ଧାଏଁ, ଅଧିକାରକୁ ଅଣଦେଖା କରି କର୍ମରେ ବିଶ୍ୱାସ ରଖେ, ଝିଅରୁ ମା ହେଲେ ମାଟି ପରି ସର୍ବଂହା ପାଲଟେ, ମାଟି ପରି ସର୍ବଂହା ପାଲଟେ।